ପାଠପଢ଼ା କମ୍ ହେଲେ ପ୍ରତିଭାରେ ଆଗରେ, ନିଆରା ଢଙ୍ଗରେ କ୍ୟାସିଓ ବଜାଉଛନ୍ତି ଯୁବକ। ସାଧାରଣରେ ଜଣେ କ୍ୟାସିଓ ହାତରେ ବଜାଇବା ସମସ୍ତେ ଦେଖିଥିବେ, ହେଲେ ଏଠାରେ ଯୁବକ ଜଣକ କ୍ୟାସିଓ ମୁଣ୍ଡରେ ବଜାଉଥିବା ଦେଖିବାକୁ ମିଳିଛି। ଏଭଳି ଜଣେ ପ୍ରତିଭାବାନ ଯୁବକ ହେଉଛନ୍ତି ରାଉରକେଲା ସହରର ସେକ୍ଟର 6 ଅଞ୍ଚଳ ମେହେର ବସ୍ତିର ସଞ୍ଜୀବ ନାଗ। ମୁଣ୍ଡରେ ରଖି କ୍ୟାସିଓ ବଜାଇ ଅନେକଙ୍କ ମନ ଜିଣିଛନ୍ତି ସେ। ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପାଠପଢ଼ା ଛାଡ଼ି 2010 ମସିହାରେ ବାଦ୍ୟଯନ୍ତ୍ର ବଜାଇବା ପ୍ରତି ଆଗ୍ରହ ହୋଇଥିଲେ। ବିନା କୌଣସି ତାଲିମ ପ୍ରାପ୍ତରେ ସେ କ୍ୟାସିଓ ବଜାଇବାକୁ ପ୍ରୟାସ କରିଥିଲେ। ମୋର ତ ବଜାର 10 ବର୍ଷ ହେଇଗଲା, ଆଉ ମୁଣ୍ଡରେ ବଜାଉଛି, ଲୋକ ପ୍ରଶଂସା ବି କରୁଛନ୍ତି। ଏଇଟା ମୁଁ ନିଜେ ଶିଖିଛି, ଆଉ ମୋତେ ମୋ ମା ବହୁତ ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ଆମେ ତ ବହୁତ ଗରିବ ଲୋକ, ହେଲେ ବି ମୋ ମା ମୋତେ ବହୁତ ସପୋର୍ଟ କରି ସେ ସବୁ କିଣି ଦେଇଥିଲେ, ଆଉ ମୁଁ ଏବେ ଶିଖିଛି, ଆଉ ଧୀରେ ଧୀରେ ବି ଆହୁରି ଶିଖିବି। କିଛି ସହାୟତା ମୋତେ ମିଳିନି, ଆଉ ଯଦି ସହାୟତା ମିଳିବ ମୋତେ, ହେଲେ ମୁଁ ଆଗକୁ ଯିବାକୁ ଚେଷ୍ଟା କରିବି ଆହୁରି। କେବଳ କ୍ୟାସିଓ ନୁହେଁ, ବାଜା ବଜାଇବାରେ ବି ମାହିର ସଞ୍ଜୀବ। ଅର୍ଥ ଅଭାବରୁ ତାଲିମ ନେଇପାରିନଥିଲେ, ହେଲେ ସଞ୍ଜୀବଙ୍କ ଦୃଢ଼ ଇଚ୍ଛା ତାଙ୍କୁ ସଫଳତା ଆଣିଦେଇଛି। ଅତି ସୁନ୍ଦର ଭାବେ ସେ କ୍ୟାସିଓଟିକୁ ବଜାଉଛନ୍ତି, ଯାହାକୁ ତାଙ୍କ ପରିବାର ଲୋକଙ୍କ ସମେତ ସାହି ପଡ଼ିଶା ଓ ଅନ୍ୟ କଳାକାରମାନେ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି। କେବଳ ସେତିକି ନୁହେଁ, ଏହି କଳାକୁ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରଦର୍ଶନ କରି ଅନେକ ପୁରସ୍କାର ପାଇ ଜିଲ୍ଲା ଓ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି ସଞ୍ଜୀବ। ବହୁତ ଭଲ ଲାଗୁଛି, ମୋ ପୁଅ ପାଇଁ ଆମେ ବହୁତ ଗର୍ବ କରୁଛୁ। ସେ ବାହାରକୁ ବି ଯାଏ କ୍ୟାସିଓ ବଜାଇବା ପାଇଁ, ମୁଣ୍ଡରେ ବି ବଜାଏ, ସେ ସବୁଥିରେ ବଜାଏ, ହାତରେ ଗୋଡ଼ରେ ବି ବଜାଏ। ତା ପାଇଁ ଆମେ ବହୁତ ଗର୍ବ କରୁଛୁ, ବହୁତ ଜାଗା ଯାଉଛି, ସେ ପ୍ରାଇଜ୍ ବି ମଧ୍ୟ ନେଇକି ଆସୁଛି, ଆମେ ତା ପାଇଁ ବହୁତ ଗର୍ବ କରୁ। ବହୁତ ଭଲ ଲାଗୁଛି, ଆଉ ବାହାରକୁ ବି ଯାଇକି ସେ କରିକି ଆସିଲାଣି, ବହୁତ ଜାଗା ଯାଇକି ଆସିଲାଣି, ଆଉ ବହୁତ ଭଲ। ଆମ ବସ୍ତି ପାଇଁ ବି ବହୁତ ଭଲ, ଆମ ବସ୍ତିରେ ବି ତା ପ୍ରୋଗ୍ରାମ୍ ହେଉଛି, ନୂଆଖାଇ ଭେଟଘାଟ ବି ସେ କରୁଛି ସବୁ। ନିଆରା ଭାବେ ସଞ୍ଜୀବ ମୁଣ୍ଡରେ କ୍ୟାସିଓ ରଖି ବଜାଉଥିବା ନେଇ ଚର୍ଚ୍ଚାକୁ ଆସିବା ସହ ବିଭିନ୍ନ ମହଲରୁ ପ୍ରଶଂସା ସାଉଣ୍ଟିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଶୁଭମ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।